ହାଏ ଗାଇସ୍, ଆଜି ମୁଁ ଆଉ ଗୋଟେ ପ୍ରକୃତି କବିତା ନେଇକି ଆସିଛି। ଚାଲ ଏହାକୁ ବି ଶୁଣିବା। ପୂର୍ଣ୍ଣିମାର ସେହି ପ୍ରାକୃତିକ ଶୋଭାମୟ ଜହ୍ନଠାରୁ ବି ଅଧିକ ସୁନ୍ଦର। ସମସ୍ତେ କୁହନ୍ତି ପୂର୍ଣ୍ଣିମା ହେଉଛି ଚାନ୍ଦର ରାତି ବୋଲି, କିନ୍ତୁ କେହି ଜାଣନ୍ତି ନାହିଁ ଯେ ସେ ଚାନ୍ଦର ନିଜସ୍ୱ ଆଲୁଅ ନାହିଁ ବୋଲି। ରଜନୀର ସେହି ଛୋଟ ଛୋଟ ଆଲୁଅ ରାସ୍ତାର ଚାରିଆଡ଼େ ଦଳ ଦଳ ହୋଇ ଖେଳିଯାଏ, ଆଉ ରାତ୍ରିଚର ପ୍ରାଣୀ କୁଆଡ଼େ ଶିକାର ଖୋଜୁଥାଏ। ଯେମିତି ପୂର୍ବରୁ ଜହ୍ନ ଆସୁଥାଏ ଉଇଁ ଉଇଁ, ସେମିତି ରାତିର ପ୍ରଭାବ ବଢ଼ୁଥାଏ ଘାଇଁ ଘାଇଁ। କୁଆଡ଼େ କୁହନ୍ତି ପୂର୍ଣ୍ଣିମାଟା ଅମାବାସ୍ୟା ଠାରୁ ଅଧିକ ଶୁଭ ବୋଲି, କିନ୍ତୁ ଗୋଟେ କବି ପାଇଁ ତ ସବୁ ରାତି ଖାଲି ଶୁଭ ଆଉ ଶୁଭ। ହଁ, କେହି ଲେଖନ୍ତି ପୂର୍ଣ୍ଣିମା ପାଇଁ ତ ଆଉ କିଏ ଲେଖେ ଅମାବାସ୍ୟା ପାଇଁ। ରାତିର ସେହି ଶୁନ୍ ଶୁନ୍ ପବନଗୁଡ଼ିକ ମନ ଭିତରେ କାହିଁ କ'ଣ କରିଦିଏ। ଘର ବାହାରକୁ ଆସି ରାତିଯାକ ରହିବା ପାଇଁ ମନ ହୁଏ, ଖାଲି ସେ ଜହ୍ନକୁ ଦେଖିବା ପାଇଁ। ରାତିର ସେହି ତାରାଗୁଡ଼ିକ ଛୋଟ ଛୋଟ ଖଣ୍ଡର ରୂପା ପରି ଲାଗେ। ବେଳେବେଳେ ସେ ଖଣ୍ଡଗୁଡ଼ିକ ସେହି କଳା ଆକାଶରୁ ରକେଟ୍ ପରି ତଳକୁ ଖସିଲା ପରି ଲାଗେ।